କୁହାଯାଏ ଯଦି ତୃତୀୟ ବିଶ୍ୱଯୁଦ୍ଧ ହେବ ତାହା କେବଳ ଜଳ କାହିଁକିନା ଆମ ଦେଶ ସହ ପୁରା ବିଶ୍ୱରେ ଜଳସ୍ତର ଭୟଙ୍କର ଗତିରେ କମିବାରେ ଲାଗିଛି କିନ୍ତୁ ଏହାକୁ କେବେ ବି ଆମେ ଏବେ ଯାଏ ଗମ୍ଭୀରତାର ସହ ନେଇନାହୁଁ କାରଣ ଯେତେବେଳେ ପାଣି ଆମ ପାଖରେ ଥାଏ ଆମେ ତାର ବେହିସାବ ବ୍ୟବହାର କରିଥାଉ କେବେ ଭାବିଛନ୍ତି ଯେଉଁଠି ପିଇବା ପାଣି ମୁଦେ ପାଇଁ ଲୋକେ ମାଇଲ ମାଇଲ ବାଟ ଚାଲୁଛନ୍ତି ସେଠି କିଭଳି ଅବସ୍ଥା ଥିବ ଇଏ ହେଉଛି ସମ୍ବଲପୁର ବୁର୍ଲା ସହରର ଦୃଶ୍ୟ ହୀରାକୁଦ ଜଳଭଣ୍ଡାରକୁ ଲାଗି ରହିଛି ସହର କିନ୍ତୁ ପାଖରେ ପାଣି ଥିଲେ ବି ଏଠି ଜଳ କଷ୍ଟ ଭୋଗୁଛନ୍ତି ଲୋକେ ବର୍ଷା ଦିନେ ବି ସହରର ବିଭିନ୍ନ ପଡ଼ାରେ ଲୋକେ ପିଇବା ପାଣି ପାଆନ୍ତି ନାହିଁ ଢିପାପଡ଼ା ଅଞ୍ଚଳରେ ଚାରୋଟି ନଳକୂପ ରହିଛି ଏଥିମଧ୍ୟରୁ ତିନୋଟି ନଳକୂପ ଅଚଳ ଯେଉଁ ଗୋଟିଏ ନଳକୂପ ଚାଲୁଛି ସେଥିରୁ ପାଣି ବାହାରୁ ନାହିଁ ପଡ଼ାବାସୀ ପିଏଚ୍ଡି ପାଣି ପାଇଁ ଏକ କିଲୋମିଟର ବାଟ ଚାଲି ଚାଲି ଯିବା ପରେ ଲାଇନ୍ରେ ସେମାନଙ୍କୁ ଘଣ୍ଟା ଘଣ୍ଟା ଛିଡ଼ା ହେବାକୁ ପଡ଼ୁଛି ପାଞ୍ଚ ଛଅ ଥର କମ୍ପ୍ଲେନ୍ ବି ଦିଆ ହେଇସାରିଲା ସେଟା ବି ବନେଇବାର ଲାଗି କିଏ ଆସବାର ନାହିଁ ଆଉ ପାଣି ଏକ ଦେଢ଼ କିଲୋମିଟର ଦୂରରୁ ଆଣବାର ପଡ଼ୁଛି ବହୁତ ସମସ୍ୟା ଅଛି ବର୍ଷା ମାସରେ ବି ପାଣି ନାହିଁ କି ଖରା ମାସରେ ବି ପାଣି ନାହିଁ ପିଏଚ୍ଡି ପାଇପ୍ ବି ବିଛେଇଛେ ସେ ପାଇପ୍ରେ ଏବେ ଏପର୍ଯ୍ୟନ୍ତ ବି ପାଣି ଆସିନି ଯେନ୍ ସରକାର ଦେଇଛନ୍ ତିନିଟା ବୁରି ସେଥିରେ ପାଣିରେ ସୁବିଧା ନାହିଁ କି ପାଣି ନାଇଁ ଆସବା ଆମେ ଦେଢ଼ କିଲୋମିଟର ପାଣି ନେଇଯାଉଛୁ ତିନିଟା ହେନ୍ତେ ପଡ଼ିଛେ ସାତ ଆଠ ବରଷ ହେଲାନ କେବଳ ବୁର୍ଲା ସହର ନୁହେଁ ଗାଁରେ ବି ସମାନ ଅବସ୍ଥା ନିଆଳି ବ୍ଲକ ଅନ୍ତର୍ଗତ ତିହୁଡ଼ି ଗ୍ରାମ ପଞ୍ଚାୟତରେ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ବିଭାଗ ତରଫରୁ ବସୁଧା ଯୋଜନାରେ ଦଶ ବର୍ଷ ତଳେ ନିର୍ମାଣ ହୋଇଥିଲା ପମ୍ପ ହାଉସ୍ ବିଛା ଯାଇଥିଲା ପାଇପ୍ ଲାଇନ୍ ହେଲେ ଷ୍ଟାଣ୍ଡ ପୋଷ୍ଟ ନଥିବାରୁ ଆସୁନାହିଁ ପାଣି ତିହୁଡ଼ି ଓ ପାରିମଳ ଗାଁର ପ୍ରାୟ 2000 ଲୋକଙ୍କ ଜଳ କଷ୍ଟ ଦୂର କରିବା ପାଇଁ 2010-11 ଆର୍ଥିକ ବର୍ଷରେ 45 ଲକ୍ଷ ଟଙ୍କାର ବ୍ୟୟବରାଦରେ ନିର୍ମାଣ ହୋଇଥିଲା ଏହି ପ୍ରକଳ୍ପ କିନ୍ତୁ ଏବେ ଯାଏଁ କାର୍ଯ୍ୟକ୍ଷମ ହେଲା ନାହିଁ ପାଣି ମୁଦେ ପାଇଁ ଏଠାକାର ଲୋକେ ଡହଳ ବିକଳ ତଥ୍ୟ କହୁଛି ରାଜ୍ୟରେ ମୋଟ 47,428 ଗାଁରୁ 13,379 ଗାଁକୁ ପାଇପ୍ ଯୋଗେ ପାଣି ପହଞ୍ଚି ନାହିଁ 20,251 ଗାଁକୁ ପାଇପ୍ ପାଣି ପହଞ୍ଚିଥିବା ବେଳେ 13,799 ଗାଁରେ ପାଣି ଜଳ ଯୋଗାଣ କାମ ଚାଲିଛି ଏ ତ ପାଣି ଯୋଗାଣ କଥା ଆଶ୍ଚର୍ଯ୍ୟର କଥା ରାଜ୍ୟରେ ମାତ୍ର 11.7% ଲୋକେ ପାଇପ୍ ଯୋଗେ ମିଳୁଥିବା ପାଣି ବ୍ୟବହାର କରନ୍ତି ଟ୍ୟୁବୱେଲ୍ ବ୍ୟବହାରକାରୀଙ୍କ ସଂଖ୍ୟା 11.2% ସେହିପରି ହ୍ୟାଣ୍ଡପମ୍ପ ବ୍ୟବହାର କରନ୍ତି ରାଜ୍ୟର 56%ରୁ ଅଧିକ ଲୋକେ କୋଟି କୋଟି ଦ୍ୱାରା ଗଭର୍ଣ୍ଣମେଣ୍ଟର ଡିଣ୍ଡିବ ପିଡ଼ୁଛନ୍ ସରକାର ଆମେ କାମ ହେଉଛି ଆଉ କାମ ହେଇକିରି ପଇସା ମାନେ ଲୋକଙ୍କୁ ପାଣି ପହଞ୍ଚିବ ବୋଲି କିନ୍ତୁ ଗୋଟିଏ ଘରକୁ ଏପର୍ଯ୍ୟନ୍ତ ପାଣି ପହଞ୍ଚି ପାରିଲା ନାହିଁ ଆପଣ ଯାଇ ପଚାରନ୍ତୁ ଗ୍ରାଉଣ୍ଡରେ ଦେଖନ୍ତୁ ଯାଇ ଲୋକଙ୍କୁ ପଚାରନ୍ତୁ ଗୋଟିଏ ଘରକୁ ପାଣି ଲାଇନ୍ ନାହିଁ ନିମ୍ନସ୍ତର ପାଣି କାମ ହେଇ କାମ ବି କୌଣସି ପାଣି ପହଞ୍ଚି ପାରୁନାହିଁ ଖରାଦିନ ଆସିଲେ ଆମର ପାଣିର ଲ୍ୟାଟ୍ ଯେଉଁ କମିଯାଉଛି କମ୍ ସଂଖ୍ୟକ ଟ୍ୟୁବୱେଲ୍ ରହୁଛି ନା ସେଥିପାଇଁ ଲାଇନ୍ରେ ରହିବା ପାଇଁ ପଡ଼ୁଛି ଲୋକମାନଙ୍କୁ ସ୍ତ୍ରୀ ଲୋକମାନଙ୍କୁ ଅସୁବିଧାରେ ବହୁତ ସମ୍ମୁଖୀନ ହେଉଛନ୍ତି କୋଟି କୋଟି ଟଙ୍କାରେ ଆସୁଛି ମାନେ ରିପ୍ୟାରିଂରେ କିଛି ନାହିଁ ପାଣି ଟୋପାଏ ବି ଲୋକ ଆଜି ଯାଏ ପାଇପାରୁନାହାନ୍ତି ସଙ୍କଟ ଖାଲି ବିଶୁଦ୍ଧ ପାଣି ପାଇଁ ନୁହେଁ ଭୂତଳ ଜଳସ୍ତର ମଧ୍ୟ ପ୍ରଦୂଷିତ ହେବାରେ ଲାଗିଛି ତଥ୍ୟ ଅନୁସାରେ ରାଜ୍ୟର 12 ଜିଲ୍ଲାରେ ଭୂତଳ ଜଳସ୍ତରରେ 3% ପ୍ରଦୂଷିତ ମାଲକାନଗିରିରେ ସର୍ବାଧିକ 13.6% ଭୂତଳ ଜଳ ପ୍ରଦୂଷିତ ହୋଇଥିବା ବେଳେ ଗଞ୍ଜାମରେ 0.1% ଭୂତଳ ଜଳ ପ୍ରଦୂଷିତ ରହିଛି ରାଜ୍ୟରେ 27,035 ଭୂତଳ ଜଳ ଉତ୍ସ ପ୍ରଦୂଷିତ ହୋଇଥିବା ବେଳେ 88% ଭୂତଳ ଜଳ ଉତ୍ସରେ ମିଳୁଛି ଆଇରନ୍ ପାଣି ଫ୍ଲୋରାଇଡ୍ ମିଶା ପାଣି ଉତ୍ସ 4% ରହିଥିବା ବେଳେ 4% ପାଣି ଲୁଣିଆ ଏହି ତଥ୍ୟକୁ ଦେଖିଲେ ଜଣାପଡ଼ୁଛି ରାଜ୍ୟରେ ଧୀରେ ଧୀରେ ଭୂତଳ ଜଳସ୍ତର ପ୍ରଦୂଷିତ ହେବା ସହ କମୁଛି ଜଳସ୍ତର ଯାହା ଆଗକୁ ଭୟଙ୍କର ରୂପ ଧାରଣ କରିବାର ଆଶଙ୍କା ଦେଖାଦେଇଛି ସମ୍ବଲପୁର ବୁର୍ଲାରୁ ଜ୍ୟୋତି କୁମାର ନନ୍ଦଙ୍କ ସହ ନିଆଳିରୁ ଦେବବ୍ରତ ରାଇଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍